ଗୋଟିଏ ମନ୍ତ୍ରୀ ଯାଇ ଯାଉଥିଲା, ସେ ପୁରା ଅଫିସର ମାନଙ୍କୁ ଉଠ ବସ୍ କରାଇ ପାରୁଥିଲା। ସେ ବଦଳି ନହେଲେ ମୁଁ ଏଠୁ ଉଠିକି ଯିବି ନାହିଁ ବୋଲି କହୁଥିଲେ। କିନ୍ତୁ ଆଜିକାଲି ମନ୍ତ୍ରୀ ବର୍ତ୍ତମାନ ସଚିବଙ୍କ ପାଖରେ ଅଧିକା ପଡ଼ୁଛି, ତା ଚାକିରିଟା ରହିବ କି ନ ରହିବ ବୋଲି, ଏବଂ ସିଏ ଭାବୁଛି ଏଇଟା ଗୋଟିଏ ଭଲ ବ୍ୟବସ୍ଥା। ଯିଏ ଯେତେ ଅଧିକ ପଇସା ଲଗାଇ ପାରିବ ସେତିକି ଭୋଟକୁ ସେ ନିୟନ୍ତ୍ରଣ କରିପାରିବ। ଏଇଟା ଗୋଟିଏ ଅଧିକ ଯାହାକୁ କହନ୍ତି ମୋର ଏଫିସିଏଣ୍ଟ ସିଷ୍ଟମ, ଏଥିରେ କମସେ କମ ଆଉ କିଛି ରାଜନୈତିକ ହସ୍ତକ୍ଷେପ ନାହିଁ, ରାଜନୈତିକ ବ୍ୟକ୍ତିମାନଙ୍କର ଏ ପ୍ରକାର ଇଏ କଥା ନାହିଁ। ତେଣୁ ଏଇ ବ୍ୟବସ୍ଥା କି ଭଲ, ଏଥିରେ କାମ ଯଦି ଭଲ କି ହେବ, ଏଥିରେ କେତେ ପଇସା କିଏ ମାରୁଛି ତାର ହିସାବ ରଖିବା ପାଇଁ ଆଉ କେହି ନଥିବେ, କିଛି ପ୍ରଘଟ ହେବ ନାହିଁ, କିଛି ଜଣାପଡ଼ିବ ନାହିଁ, କିନ୍ତୁ ଗାଡ଼ି ଠିକ୍ ଭାବରେ ଚାଲିଛି। ଅନେକ ଲୋକ ଏହା ସମର୍ଥନ କରୁଛନ୍ତି, ବ୍ୟକ୍ତିଗତ ଭାବେ କିଏ କ'ଣ କରୁଛି ତାହା ଭିନ୍ନ କଥା, କିନ୍ତୁ ସାମୂହିକ ଭାବରେ ବୁଦ୍ଧିଜୀବୀମାନେ, ସାମୂହିକ ଜବାବରେ ମଧ୍ୟବିତ୍ତମାନେ, ଯେଉଁମାନେ କି ତଳସ୍ତରର ଗରିବ ସଂଖ୍ୟାଧିକ ଲୋକଙ୍କର ମତ ନିର୍ମାଣ କରିବାରେ ସହଯୋଗ କରିଥାନ୍ତି, ମାହୋଲ ତିଆରି କରନ୍ତି, ପରିବେଶ ତିଆରି କରନ୍ତି, ସେମାନେ ତାଙ୍କର ଦାୟିତ୍ୱରୁ ଦୂରେଇ ଯାଉଛନ୍ତି ବୋଲି ମୁଁ ବ୍ୟକ୍ତିଗତ ଭାବେ ମନେ କରେ। ମୋ ବିଚାରରେ ଆଜି ଯେଉଁ ସଭାଟି ହେଇଛି, ଇଏ ଗୋଟିଏ ଗଣତାନ୍ତ୍ରିକ ସଭା। ଏ ଗଣତାନ୍ତ୍ରିକ ସଭା ବୋଲି ମୁଁ ଏଇଥିପାଇଁ କହୁଛି, ଆପଣମାନେ ସମସ୍ତେ ଗୋଟିଏ ବ୍ୟକ୍ତିଙ୍କୁ ଶ୍ରଦ୍ଧା ନିବେଦନ କରିବା ପାଇଁ ଏକାଠି ହେଇଛନ୍ତି, ଶତାଧିକ ଲୋକ ଏଠି ଏକାଠି ହେଇଛନ୍ତି। କିଏ କେଉଁ ଦୃଷ୍ଟିରୁ ଏଠିକି ଆସିଛି, ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଆସିଥିଲେ ମଧ୍ୟ ଆମେ ଯେଉଁ ପ୍ରକାର ଆଲୋଚନା କରୁଛୁ, ଏଇ ମତ ତିଆରି କାର୍ଯ୍ୟକ୍ରମଟି ଆମର ଆଉ ଯେଉଁ ହେଇପାରୁନାହିଁ, ଆମେ ଆଜି ଏକାଠି ହେଇ ଯେଉଁ ବିଷୟରେ ଆଲୋଚନା କରୁଛୁ ସେ ସମ୍ପର୍କରେ ମତ ନିର୍ମାଣ କରିବାର ଯେଉଁ ଦାୟିତ୍ୱଟି ଶିକ୍ଷିତ ମଧ୍ୟବିତ୍ତମାନଙ୍କର ଅଛି, ସେ ମତଟି ଆଉ ନିର୍ମାଣ ହେଉନାହିଁ। ଆମେ ଖବରକାଗଜର ଲୋକ ହେଇ ମଧ୍ୟ ଆମ ଦାୟିତ୍ୱ ଆମେ ଠିକ୍ ଭାବରେ ନିର୍ବାହ କରିପାରୁନାହୁଁ। ସେମାନେ ବର୍ତ୍ତମାନ ତାକୁ ଗୋଦି ମିଡ଼ିଆ ବୋଲି କୁହାଯାଉଛି, ଏବଂ ଖବରକାଗଜ ବିକ୍ରି ହେଇଯାଇଛି, ବ୍ୟକ୍ତିମାନେ ବିକ୍ରି ହେଇଯାଇଛନ୍ତି, ସବୁ ତ ଗୋଟିଏ ଭୋଟ ବଜାରରେ ପରିଣତ ହେଇଛି। ଆଉ ଏକମାତ୍ର ଲକ୍ଷ୍ୟ ହେଇଛି ଯେନ କେନ ପ୍ରକାରଣ ନିର୍ବାଚନ ଜିତିବା ରାଜନୀତିର ମୂଳ ଲକ୍ଷ୍ୟ। ନିର୍ବାଚନ ଗୋଟିଏ ପ୍ରକ୍ରିୟା ମାତ୍ର, ତାକୁ ଜିତିବା ପାଇଁ ଯେଉଁ ପ୍ରକାର ନିୟମ କାନୁନ ଅଛି ତାକୁ ପାଳନ କରିବାର ଗୋଟିଏ ବ୍ୟବସ୍ଥା ହେବା ଦରକାର, ଯେଉଁଟାକି ଆମର ଗଙ୍ଗାଧର ମହାପାତ୍ର ଭଳି ବ୍ୟକ୍ତିମାନେ ପାଳନ କରିବା ପାଇଁ ସଂକଳ୍ପ ନେଇଥିଲେ, ଅଭ୍ୟାସ କରିଥିଲେ, ଏବଂ ସେ ସଂସ୍କାରରେ ସେଟା ଥିଲା। ଏବେ କେଜାଣି କାହିଁକି ନୂଆ ପିଢ଼ିର ଯେଉଁ ରାଜନୀତି କରିବା ପାଇଁ ଆସୁଛନ୍ତି, ସେମାନେ କାଳେ ଭାବୁଛନ୍ତି କେତେ ଟଙ୍କା ହେଲେ ନିର୍ବାଚନଟିକୁ ଜିତି ହେବ। ବର୍ତ୍ତମାନ ବ୍ୟକ୍ତି ବ୍ୟକ୍ତି ଭିତରେ ଆଉ ନିର୍ବାଚନ ହେଉନାହିଁ, ଦଳ ଦଳ ଭିତରେ ଆଉ ନିର୍ବାଚନ ହେଉନାହିଁ, ନିର୍ବାଚନ ହେଉଛି ତା ପାଖରେ କେତେ ପଇସା ଅଛି, ମୁଁ ଆଉ ଅଧିକ କେତେ ଲଗାଇ ପାରିବି, ଇଏ ଗୋଟିଏ ଜୁଆ ଖେଳରେ ପରିଣତ ହେଲାଣି। ଯିଏ ଯେତେ ଅଧିକ ପଇସା ଲଗାଇ ପାରିବ ସେତିକି ଭୋଟକୁ ସେ ନିୟନ୍ତ୍ରଣ କରିପାରିବ, ଓ ଲୋକ ସେବା କରି ଲୋକଙ୍କ ପାଖରେ ରହି ଯେତେ ଯାହା କଲେ ମଧ୍ୟ ତାର ସାହସ ହେଉନାହିଁ ଯେ ସେ ଜିତିପାରିବ ବୋଲି ନିଜର ସ୍ତ୍ରୀ